ବୋଲି କ୍ଷୀର ପିଇ ଲାଗିଲା। କିନ୍ତୁ ମଣିଷ କଣ କରେ? ମଣିଷ ବୁଝିପାରେନି। କାହିଁକି ବୁଝିପାରିନା? ମଣିଷ ନିଜର କର୍ମଫଳ ଯୋଗୁଁ ଦୁଃଖ ପାଉଛି, କିନ୍ତୁ ଦୋଷ ଦଉଛି କାହାକୁ? ଠାକୁରଙ୍କୁ ଦୋଷ ଦଉଛି। ନିଜ କର୍ମଫଳ ଯୋଗୁଁ ଦୁଃଖ କଷ୍ଟ ରୋଗ ଶୋକ ପାଉଛି, କିନ୍ତୁ ଆମେ ଭଗବାନଙ୍କୁ ଦୋଷୀ ସାବ୍ୟସ୍ତ କରିଦେଉଛୁ। ଜଣେ ଭକ୍ତ ଅଭିମାନର ସହିତ ଠାକୁରଙ୍କୁ ଗାଉଛି, ଜଗନ୍ନାଥ ହୋ ତୁମେ ଭାରି କପଟି, ଜଗନ୍ନାଥ ହୋ ତୁମେ ଭାରି କପଟି, କାହାକୁ ଦେଇଛ ରାଜମହଲକୁ, କାହାକୁ ଦେଇଛ ରାଜମହଲକୁ, କାହାକୁ ଦେଇଛ ପରାରାକୁ, ଜଗନ୍ନାଥ ହୋ ତୁମେ ଭାରି କିନ୍ତୁ ମୋ ଠାକୁର ଏଟାକୁ ମନା କରିଦେଲେ। ମୋ ଠାକୁର ଆକୁ ଛକି ପକେଇଦେଲେ। ଠାକୁର କଣ ଲେଖିଲେ ସିଏ? ଆଜ୍ଞା, ଅଚ୍ୟୁତ ଠାର ହାଡିଆ ଗାର ଅବିରାମ ପରିଷ୍କାର। ଅଚ୍ୟୁତ ଠାର ହାଡିଆ ଗାର ଅବିରାମ ପରିଷ୍କାର। ଅବିରାମ ଠାକୁର ଅବିରାମ ପରମହଂସ ଯାହା ଲେଖିଥିଲେ ପରିଷ୍କାର କରି ଲେଖିଦେଲେ। କଣ ଲେଖିଲେ ସିଏ? କୋଇଲି ଶିକ୍ଷାରେ ଲେଖିଦେଇଥିଲେ। ଠାକୁର ଲେଖିଲେ, ଲୋ କୋଇଲି ଜଗନ୍ନାଥ କପଟି ନୁହନ୍ତି, ଲୋ କୋଇଲି ଜଗନ୍ନାଥ କପଟି କର୍ମାନୁସାରେ ଫଳ, କର୍ମାନୁସାରେ ଫଳ, କୋଇଲି ଚାଚି ନ ଦିଅନ୍ତି